ଜୟ ଜଗନ୍ନାଥ। ଏବେ ଓଡ଼ିଶାରେ ହେତୁବାଦୀ, ପରମ୍ପରାବାଦୀ ଦୁଇ ପକ୍ଷର ଲୋକମାନଙ୍କ ଭିତରେ ଝଗଡ଼ା ଚାଲିଛି। ଆପଣ ସବୁବେଳେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ, ୟୁଟ୍ୟୁବରେ, ଫେସବୁକରେ, କୌଣସି ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ପେପରରେ। ତ ଏଇ ଦୁଇ ପକ୍ଷର ଲୋକ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଆଜି ଏଇ ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ପ୍ରଥମ କଥା ହେଉଛି ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ଏ ତିନୋଟି କଥା, ଏ ତିନୋଟି ନାଁ ଆପଣ ଆଗରୁ ଶୁଣିଛନ୍ତି। ତ ଏଇ ତିନି ପ୍ରକାର ନାଁ କିମ୍ବା ଗ୍ରହ ଉପଗ୍ରହ ଆମେ ଯଦି କହିବା, ଏଭଳି କିଛି ଲୋକଙ୍କୁ ଜନ୍ମ ଦେଇଛନ୍ତି। କାହିଁକି? କାରଣ ଗୋଟିଏ ମାସ ଭିତରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଯେହେତୁ ଆସିଯାଉଛି, ବହୁତ ଜାଗାରେ ଆପଣ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ ଯେ ସୂର୍ଯ୍ୟପରାଗରେ ପାକତ୍ୟାଗ କରିବା ସମୟରେ କିଛି ଲୋକ ଖାଉଛନ୍ତି। ଚନ୍ଦ୍ରଗ୍ରହଣରେ ବି, ଆଜି ଚନ୍ଦ୍ରଗ୍ରହଣ ହେଇଥିଲା, କିଛି ଲୋକ ଖାଉଛନ୍ତି। ତ ଏଇ ଜିନିଷଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଏଇ ବିଷୟ ଡିସ୍କସନ୍ କରିବା। ସୂର୍ଯ୍ୟପରାଗ କ'ଣ, ଚନ୍ଦ୍ରଗ୍ରହଣ କ'ଣ, ବହୁତ ଲୋକ ଜାଣିଛନ୍ତି, ସବୁ ଲୋକ ଜାଣିଛନ୍ତି। ନାଇଁ, ମୁଁ ବହୁତ ଲୋକ ଏଥିପାଇଁ କହିଲି କାରଣ ବହୁତ ଲୋକ ବି ଅଛନ୍ତି ଯେଉଁମାନେ ଜାଣିନାହାନ୍ତି। ଆଉ ଯଦି ସବୁ ଲୋକ ଜାଣିଛନ୍ତି, ତାହେଲେ ଝଗଡ଼ା ହେବା ଉଚିତ ନୁହଁ। ତ ଏଇ ହେତୁବାଦୀ ଲୋକ, ପରମ୍ପରାବାଦୀ ଲୋକ କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, କିଏ ଠିକ୍, କିଏ ଭୁଲ, କିମ୍ବା ଅଲଗା କ'ଣ ହେବା ଉଚିତ, ସେ ବିଷୟ ଆମେ ଡିସ୍କସନ୍ କରିବା। ପ୍ରଥମେ ପରମ୍ପରାବାଦୀ ଲୋକଙ୍କ ବିଷୟରେ କଥା ହେବି, କାହିଁକି ନା ପରମ୍ପରାଟା ବିଜ୍ଞାନଠୁ ବି ପୁରୁଣା। ଧାର୍ମିକ ଧର୍ମ ବିଜ୍ଞାନଠୁ ବି ପୁରୁଣା, ନିଶ୍ଚୟ କଥା। ଏଇଟା ମୁଁ ପାଠ ପଢ଼ିଛି, ପ୍ରାୟ ସମସ୍ତେ ପାଠ ପଢ଼ିଥିବେ। ତ ପରମ୍ପରା ଶବ୍ଦର ଅର୍ଥ କ'ଣ, ସେଟା ପ୍ରଥମେ ଜାଣିବା। ପରମ୍ପରା ଶବ୍ଦର ଅର୍ଥ ହେଉଛି ପରକୁ ପର ଯେଉଁ କାର୍ଯ୍ୟକଳାପ ଆମେ କରୁଛେ, ତାକୁ ପରମ୍ପରା କହିବା। ହଁ, ଆପଣ ଯଦି କହିବେ ପ୍ରତ୍ୟେକ ଦିନ ମୁଁ ଯଦି ଖବରକାଗଜ ପଢ଼ୁଛି, ସେ କ'ଣ ପରମ୍ପରା? ହଁ, ସେଟା ଆପଣଙ୍କର ପରମ୍ପରା, ଯିଏ ପଢ଼ୁନି ତାର ପରମ୍ପରା ନୁହଁ। ଆମ ଘରେ ଅଛି ଶଙ୍ଖ ଫୁଙ୍କା ହେବନି ପୂଜା କରିବା ସମୟରେ, ଆମ ପରମ୍ପରା। ଆପଣଙ୍କ ଘରେ ଅଛି ଶଙ୍ଖ ଫୁଙ୍କା ଯିବ ପୂଜା କରିବା ସମୟରେ, ପରମ୍ପରା। ଆପଣଙ୍କ ଘରେ ଅଛି ମାଣବସା ଶେଷ ପାଳି ହେବ, ପୂର୍ବ ତିନି ପାଳି ହେବନି, ପରମ୍ପରା ଆପଣଙ୍କର। ଆମ ଘରେ ଅଛି ଚାରି ପାଳି ମାଣବସା ଗୁରୁବାର ହେବ, ପରମ୍ପରା। ଧର୍ମ କ'ଣ ତାହେଲେ? ଧର୍ମ ହେଉଛି ନା ଗୋଟିଏ ଦଳର ଲୋକ ଯଦି ନିର୍ଦ୍ଦିଷ୍ଟ ନିୟମ ନୀତିକୁ ପାଳନ କରୁଛନ୍ତି, ସେ ହେଉଛି ସେଇ ଧର୍ମର। ବିଭିନ୍ନ ପ୍ରକାରର ଧର୍ମ ଅଛି, କିନ୍ତୁ ବହୁତ ଅଳ୍ପ ଧର୍ମମାନଙ୍କର ନାଁ ଆମେ ଜାଣିଛେ। ଆଉ ସେଇ ଅଳ୍ପ ଧର୍ମମାନଙ୍କ ଭିତରେ ବହୁତ ସମ୍ପ୍ରଦାୟର ଲୋକ ଅଛନ୍ତି, ବହୁତ ପ୍ରକାର ଲୋକ ଅଛନ୍ତି। ଯେମିତି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ। ତ ହେତୁବାଦୀ ଲୋକ କେଉଁମାନେ ନା ଯେଉଁମାନଙ୍କର ହେତୁ ଅଛି। ହେତୁ ଶବ୍ଦର ଅର୍ଥ ଆପଣ ଓଡ଼ିଶାରେ, ଓଡ଼ିଆରେ ଜାଣିଛନ୍ତି କ'ଣ? ବୁଦ୍ଧି ଅଛି। ତ ହେତୁବାଦୀ ଲୋକ, ଏଇ ଯେଉଁ ଝଗଡ଼ା ହେଉଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏଇ ଝଗଡ଼ାରେ ହେତୁବାଦୀ ଲୋକ କ'ଣ ଠିକ୍ କରୁଛନ୍ତି? ନା, ଜମା ନୁହଁ। ହେତୁବାଦୀ ଲୋକ ବିଜ୍ଞାନର ଆଢ଼ୁଆଳରେ ସମାଜରେ କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି, ଝଗଡ଼ା କରୁଛନ୍ତି, ଆଉ କିଛି ନୁହଁ। ତାହେଲେ କ'ଣ ପରମ୍ପରାବାଦୀ ଲୋକ ଠିକ୍? ବିଲକୁଲ ନୁହଁ, ଜମା ନୁହଁ। କାହିଁକି ନା ପରମ୍ପରା ଆଢ଼ୁଆଳରେ ଏଇ କିଛି ସମ୍ପ୍ରଦାୟର ଲୋକ ଝଗଡ଼ା ସୃଷ୍ଟି କରୁଛନ୍ତି। କାରଣ ଯଦି ତାଙ୍କ ପରମ୍ପରାରେ ଅଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ପାକତ୍ୟାଗ କରିବା ଉଚିତ, କରନ୍ତୁ, ନିଶ୍ଚୟ କରନ୍ତୁ। ଆପଣଙ୍କ ପରମ୍ପରା, କାହାର ଅଧିକାର ନାହିଁ ଆପଣଙ୍କ ପରମ୍ପରା ଉପରେ କହିବା। କିନ୍ତୁ ଅନ୍ୟ କୌଣସି ଲୋକ, ଆପଣଙ୍କ ପଡ଼ିଶା ଘର ହେଇପାରୁ, ଆପଣ ସମାଜର କୌଣସି ଲୋକ ହେଇପାରୁ, ଆପଣଙ୍କ ଅଲଗା ଗୋଟେ ଗାଁର ଅଲଗା ଗୋଟିଏ ଗଳିର ଲୋକ ହେଇଥାଉ, ସେ କ'ଣ କରୁଛି ତା ବିଷୟରେ ଆପଣଙ୍କର କହିବା କିଛି ଅଧିକାର ନାହିଁ। ତାମାନେ ହେତୁବାଦୀ ଲୋକ ବି ଠିକ ନୁହଁ। କାହିଁକି ନା ବିଜ୍ଞାନ କହୁଛି ସୂର୍ଯ୍ୟ, ଚନ୍ଦ୍ର, ତାରା ଅଛନ୍ତି। ବିଜ୍ଞାନ ଅନୁସାରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସାଧାରଣ ଘଟଣା। ଧର୍ମ ଅନୁସାରେ ଅଲୌକିକ ଘଟଣା, ଐଶ୍ୱରିକ ଘଟଣା। ତ ବିଜ୍ଞାନର ଆଢୁଆଳରେ ଏ ହେତୁବାଦୀ ଲୋକମାନେ ଜବରଦସ୍ତି କରୁଛନ୍ତି, ଝଗଡ଼ା ସୃଷ୍ଟି କରୁଛନ୍ତି। ବିରିୟାନୀ ଖାଇବା କଥା, ନିଶ୍ଚୟ ଖାଆନ୍ତୁ, ଆପଣଙ୍କ ଅଧିକାର ଅଛି ଖାଇବାକୁ। କୌଣସି ବି ଦିନ ଆପଣ ବିରିୟାନୀ ଖାଇପାରିବେ। ତାର ମାନେ ନୁହଁ ଯେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଇଙ୍ଗିତ କରିକି ବିରିୟାନୀ ଖାଇବାଟା। ତ ଏଇ ଯୋଉ ହେତୁବାଦୀ, ପରମ୍ପରାବାଦୀ, ହୁଏତ ଏଇ ସୋସିଆଲ ମିଡିଆ କିମ୍ବା ଆପଣଙ୍କର ନ୍ୟୁଜ ମାନେ ଯୋଉ ନ୍ୟୁଜ ଚ୍ୟାନେଲ୍ସ ଅଛନ୍ତି, ସେମାନେ ଏଇ ସବୁ ଟର୍ମ ୟୁଜ କରୁଛନ୍ତି। ସମସ୍ତେ ମଣିଷ। ହେତୁବାଦୀ, ପରମ୍ପରାବାଦୀ ଶବ୍ଦ ଶୁଣିବା ପାଇଁ ହିଁ ଖରାପ ଲାଗୁଛି, କାହିଁକି ନା ଆମେ ଗୋଟିଏ ଜାଗାରେ ରହୁଛେ, ସମାଜରେ ଗୋଟିଏ ପରିବାରରେ ଆମେ 4-5 ଜଣ ରହୁଛେ। ସେଇ 4-5 ଜଣଙ୍କର ପସନ୍ଦ ନାପସନ୍ଦ ବି ଅଲଗା ରହୁଛି, ଭାଇ ଭଉଣୀଙ୍କର ପସନ୍ଦ ନାପସନ୍ଦ ବି ଅଲଗା ରହୁଛି। ତ ଗୋଟେ ସମାଜରେ କେମିତି ହବ, ହେଇପାରିବ? ତ ଏଇ ବିଭିନ୍ନତାରେ ଏକତା, ୟୁନିଟି ଇନ୍ ଡାଇଭର୍ସିଟି, ଏଇ ଯୋଉ ମାନେ ଏଇ କଥାଟା ର ଅର୍ଥ ହଉଛି ସମାଜ। ସମାଜ, ସମାଜ ଶବ୍ଦର ଅର୍ଥ କେବଳ ଖବରକାଗଜର ନାଁରେ ହିଁ ରହିଯାଇଛି। ତ ମୁଁ ଏଥିପାଇଁ ଦୁଇ ପ୍ରକାର ଲୋକଙ୍କୁ, ହେତୁବାଦୀ, ପରମ୍ପରାବାଦୀ, ଦୁଇ ପ୍ରକାର ଲୋକଙ୍କୁ ଭୁଲ ପ୍ରମାଣ କରିପାରୁନି, କିନ୍ତୁ ମୁଁ ମୋ ମତରେ ଦୁଇ ପ୍ରକାର ଲୋକ ପୁରା ଭୁଲ। କାହିଁକି ନା ସେମାନେ ସମାଜର ସମନ୍ୱୟତାଟା ରକ୍ଷା କରିପାରୁନାହାନ୍ତି, ସମାଜର ଅର୍ଥ ସେମାନେ ବୁଝିପାରୁନାହାନ୍ତି। ସମାଜର ଅର୍ଥ ହଉଛି କୌଣସି ବି ସମ୍ପ୍ରଦାୟର ଲୋକ, କୌଣସି ବି ସମ୍ପ୍ରଦାୟର ଲୋକମାନଙ୍କୁ ସେମାନଙ୍କ ପରମ୍ପରା, ସେମାନଙ୍କ ଧର୍ମ, ସେମାନଙ୍କର ବିଶ୍ୱାସ, ସେମାନଙ୍କର ବିଜ୍ଞାନ ଉପରେ ସହମତି ଦେବା। ଯଦି ବା ସହମତି ଦେଇ ନ ପାରନ୍ତି, ବିରୋଧ କରିପାରିବେ। ଏଥିରେ ବିଜ୍ଞାନର କଥା କିଛି ନାହିଁ, ଧର୍ମର କଥା କିଛି ନାହିଁ, ପରମ୍ପରାର କଥା କିଛି ନାହିଁ। ଯେଉଁମାନେ ଏବେ ହେତୁବାଦୀ ନିଜକୁ ବୋଲାଉଛନ୍ତି, ସେମାନେ ବି ତାଙ୍କ ଘରକୁ ସନ୍ଧ୍ୟାବେଳେ ଯାଇକି ଚଉରା ଗଛ ଆଗରେ ମୁଣ୍ଡିଆ ମାରୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ହୋଲି ପାଳୁଛନ୍ତି, ଦୀପାବଳି ପାଳୁଛନ୍ତି, ମହରମ ପାଳୁଛନ୍ତି, ଇଦ୍ ପାଳୁଛନ୍ତି, ସବୁ ତ ଚାଲିଛି ନା। ଘରେ ତାଙ୍କର ଠାକୁର ବି ଅଛନ୍ତି ନା ନାହିଁ? ଯଦି ଠାକୁର ନାହାନ୍ତି ସେ ଅଲଗା ତାଙ୍କ କଥା। କୌଣସି ପ୍ରକାରର ଭଗବାନଙ୍କ ସମ୍ପର୍କିତ କୌଣସି ବି କାର୍ଯ୍ୟକଳାପ ତ କରୁଛନ୍ତି ନା ହେତୁବାଦୀ ଲୋକ, ନା କରୁନାହାନ୍ତି? କେବେ ବି କରନ୍ତି, ନିଶ୍ଚୟ କରୁଥିବେ। ଆଉ ଯୋଉ ପରମ୍ପରାବାଦୀ ମାନେ ଅଛନ୍ତି, ସେମାନଙ୍କ ପିଲାମାନେ ତାଙ୍କ ପାଠ୍ୟକ୍ରମ ବହି, ଯୋଉ ପାଠ ବହି ଅଛି, ସେଥିରେ କେବେ ପଢିନଥିବେ ଚନ୍ଦ୍ର ଏକ ଉପଗ୍ରହ, ପଢିନଥିବେ ଆକାଶ, ଏ ସୌରମଣ୍ଡଳ, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରା, କେବେ ପାଠ ପଢିନାହାନ୍ତି। ସେମାନେ ଜାଣିନାହାନ୍ତି ମାନେ ପ୍ରଭୁ ନା ପ୍ରାକୃତିକ ଗ୍ରହ ନା, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ହେଲେ ସୋସାଇଟିକୁ କାହିଁକି ଇମ୍ବାଲାନ୍ସ କରୁଛନ୍ତି? କଣ ମଜା ମିଳୁଛି ତାଙ୍କୁ? ତ ଏଇ ସବୁ ଝଗଡ଼ା ହୁଏତ ସୋସିଆଲ ମିଡିଆ, ଏଇ ୟୁଟ୍ୟୁବ ମାଧ୍ୟମରେ ହଉ, ଫେସବୁକ୍ ମାଧ୍ୟମରେ ହଉ, ଖବରକାଗଜ ମାଧ୍ୟମରେ ହଉ, ବହୁତ ପ୍ରକାରର ଭୁଲ ତଥ୍ୟ ବି ପ୍ରଦାନ କରାଯାଉଛି। ଏବଂ ଯେଉଁମାନେ ବି ହେତୁବାଦୀ, ପରମ୍ପରାବାଦୀ ନିଜକୁ ବୋଲାଉଛନ୍ତି, ସେମିତି କରନ୍ତୁନି। ଯେଉଁ ଲୋକମାନଙ୍କର ନିଜ ମନରୁ ଇଚ୍ଛା ଅଛି ଯେ ସେମାନେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣକୁ ପାଳନ କରିବେ, ପାକତ୍ୟାଗ କରିବେ, କରନ୍ତୁ। ଆପଣଙ୍କ ଘରେ କାହାକୁ ଜଣେଇବା ଦରକାର ନାହିଁ। ନିଜେ ଯଦି ବିଶ୍ୱାସ କରୁଛନ୍ତି ନିଶ୍ଚୟ କରନ୍ତୁ। ସନାତନ ଧର୍ମୀ ଲୋକ ଆମେ, ଜଗନ୍ନାଥ ଆମର ଆରାଧ୍ୟ ଦେବତା। ତ ସେଥିପାଇଁ ଆପଣଙ୍କୁ କେହି ବାଧ୍ୟ କରିପାରିବେନି, ଆପଣଙ୍କୁ କେହି ମନା କରିପାରିବେନି। କିନ୍ତୁ ଆପଣଙ୍କର ଘର ଭିତରେ, କାହିଁକିନା ବାହାରେ ସମାଜ ଅଛି, କାରଣ ବାହାରେ ପଡ଼ିଶା ଘର ଅଛନ୍ତି, ଗଳିରେ ଲୋକ ରହୁଛନ୍ତି, ଏଡ଼େ ବଡ଼ 5,000 10,000 ଲୋକ ରହୁଛନ୍ତି ଆପଣଙ୍କ ଗାଁରେ, ସହରରେ ଅଧିକ ଲୋକ ରହୁଛନ୍ତି। ଆଉ ଯୋଉ ହେତୁବାଦୀ ମାନେ ନିଜକୁ ବୋଲଉଛନ୍ତି, କରୁଛନ୍ତି, ସେମାନେ ବି ଏସବୁ ଜିନିଷ ବନ୍ଦ କରନ୍ତୁ। କାରଣ ସାଇନ୍ସ କୋଉଠି ବି, ବିଜ୍ଞାନ କୋଉଠି ବି କହିନି ଯେ ପ୍ରୋଟେଷ୍ଟ କରିବା ପାଇଁ ଆପଣ ବିରିୟାନୀ ଖାଆନ୍ତୁ। ତ ବିଜ୍ଞାନର ନାଁଟା ଖରାପ କରନ୍ତୁ। ଆପଣ ହେତୁବାଦୀ ହୁଅନ୍ତୁ। ଯଦି ଆପଣ ହେତୁବାଦୀ, ତାହେଲେ ଆପଣଙ୍କ ଗଳିରେ ଯୋଉ ରାସ୍ତା କାମଟା ଅଟକି ଯାଇଛି, ତାକୁ ପୂରଣ କରନ୍ତୁ, ହେତୁବାଦୀ। ଯଦି ଆପଣଙ୍କ ଡ୍ରେନଟା ଖରାପ ଅଛି, ତାକୁ ସଜାଡ଼ନ୍ତୁ। ଯଦି ବାହାରେ ଅଳିଆ ଗଦା ହଉଛି, ଯୋଉ ପ୍ରାଇଭେଟ ସ୍କୁଲ ମାନେ ଅଧିକ ପଇସା ନଉଛନ୍ତି ପାଠ ପଢିବା ପାଇଁ ଆପଣଙ୍କ ପିଲାମାନଙ୍କ ପାଇଁ, ସେଟାକୁ ପ୍ରୋଟେଷ୍ଟ କରନ୍ତୁ। ତ ହେତୁବାଦୀ ମାନଙ୍କ ପାଇଁ ବି ମୁଁ ଏଇଟା କହିଲି, ପରମ୍ପରାବାଦୀ ମାନଙ୍କ ପାଇଁ ବି ମୁଁ ଏଇଟା କହୁଛି। ଆପଣଙ୍କ ପରମ୍ପରା ଆପଣଙ୍କର, ଆପଣଙ୍କ ବିଜ୍ଞାନ ଆପଣଙ୍କର। କୌଣସି ବି ଲୋକ ଅନ୍ୟ କୌଣସିର ନୀତି ନିୟମ, ପରମ୍ପରା, ସମ୍ପ୍ରଦାୟ, ପ୍ରଥା ଏସବୁ ଜିନିଷ ଉପରେ ଇଙ୍ଗିତ କରିବା, ଆକ୍ଷେପ କରିବା ଠିକ। ତ ଏଇ ଗୋଟେ ଭିଡିଓ ମାଧ୍ୟମରେ ମୁଁ ଏଇ ମୋର ଏଇ ଯୋଉ କଥାଟି ଅଛି, ମୁଁ କେବଳ ଜଣେଇବା ପାଇଁ ଚାହୁଁଥିଲି। ନିଶ୍ଚୟ ଏଇଟା ଗୋଟିଏ ମୋର ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଓଡ଼ିଶା ଓଡ଼ିଆ। ତ ଏଇ ଭିଡିଓରେ ମୁଁ ଏଭଳି ଭାବରେ କିଛି କଥା ଆପଣଙ୍କ ସହିତ ସେୟାର କରିବି। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଜାଣିଛନ୍ତି ୟୁଟ୍ୟୁବ ନୂଆ ନୂଆ ଆପଣଙ୍କ ପାଇଁ। ତ ଏଇ ଭିଡିଓ ଦେଖିଥିବା ପାଇଁ ଆପଣଙ୍କୁ